ପ୍ରଶାନ୍ତ ପଦ୍ମକେଶ୍ୱରପୁର ପୋଲିସ ଉପସ୍ଥିତିରେ ଦୁଇ ସାହିର କିଛି ମହିଳା ମୁହାଁମୁହିଁ ହୋଇଛନ୍ତି। ଦୁଇ ସାହିର ଲୋକ ପରସ୍ପର ଉପରକୁ ଢେଲା ପଥର ମାଡ଼ କରିଥିଲେ, ପରେ ଉପସ୍ଥିତ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ ମଧ୍ୟ ଚାପା ଉତ୍ତେଜନା ଜାରି ରହିଛି। ପଦ୍ମକେଶରୀପୁରର ସମସ୍ତ ପୁରୁଷ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ମହିଳା ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଶୁଦ୍ଧ କାରବାରକୁ ନେଇ ଶନିବାର ବୋମା ମାଡ଼ ପରେ ପଦ୍ମକେଶରପୁରରେ ସମସ୍ତ ପୁରୁଷ ଫେରାର ହୋଇଯାଇଛନ୍ତି, ଆଉ ଘରେ ଥିବା ଦୁଇ ସାହିର ମହିଳାଙ୍କ ମଧ୍ୟରେ ଗତକାଲି ରାତିରେ ଉତ୍ତେଜନା ବଢ଼ି ଢେଲା ପଥର ମାଡ଼ ହୋଇଛି। ପୁଣି ଅଶାନ୍ତ ପଦ୍ମକେଶ୍ୱରପୁର ପୋଲିସ ଉପସ୍ଥିତିରେ ଦୁଇ ସାହିର କିଛି ମହିଳା ମୁହାଁମୁହିଁ ହୋଇଛନ୍ତି। ଦୁଇ ସାହିର ଲୋକ ପରସ୍ପର ଉପରକୁ ଢେଲା ପଥର ମାଡ଼ କରିଥିଲେ, ପରେ ଉପସ୍ଥିତ ପୋଲିସ ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ ମଧ୍ୟ ଚାପା ଉତ୍ତେଜନା ଜାରି ରହିଛି। ପଦ୍ମକେଶରୀପୁରର ସମସ୍ତ ପୁରୁଷ ଗିରଫ ଭୟରେ ଫେରାର ହୋଇଯାଇଛନ୍ତି। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ମହିଳା ସୁରକ୍ଷା କର୍ମୀ ନିୟୋଜିତ ହୋଇଛନ୍ତି। ଶୁଦ୍ଧ କାରବାରକୁ ନେଇ ଶନିବାର ବୋମା ମାଡ଼ ପରେ ପଦ୍ମକେଶରପୁରରେ ସମସ୍ତ ପୁରୁଷ ଫେରାର ହୋଇଯାଇଛନ୍ତି, ଆଉ ଘରେ ଥିବା ଦୁଇ ସାହିର ମହିଳାଙ୍କ ମଧ୍ୟରେ ଗତକାଲି ରାତିରେ ଉତ୍ତେଜନା ବଢ଼ି ଢେଲା ପଥର ମାଡ଼ ହୋଇଛି।